ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରାନୀ ଲକି ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ପ୍ରଥମେ ମୋ ପରିଚୟ ଦେଇଦେଉଛି। ଆପଣମାନେ ତ ମୋତେ ଚିହ୍ନି ନଥିବେ ନା, କାହିଁକିନା ମୁଁ ଫେମସ୍ ୟୁଟ୍ୟୁବର ନୁହଁ। ମୋ ନାଁ ହେଉଛି ରାନୀ। ଆମ ଘର ହେଉଛି ବାଲେଶ୍ୱର, ପ୍ରପର ବାଲେଶ୍ୱର ନୁହଁ, ଖଇରାରେ ଗୋଟେ ଛୋଟିଆ ଗାଁରେ। ମୁଁ ଗୋଟିଏ ଆଶା ନେଇକି ଏ ଚ୍ୟାନେଲଟା ଖୋଲିଛି କି ମୁଁ ଗୋଟେ ବଡ଼ ୟୁଟ୍ୟୁବରଟେ ହେବି। ଏଇଟା ହେଉଛି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ଆଶା କରୁଛି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି। ନିହାତି ଭାବୁଛି ଆପଣମାନେ ମୋ ଆଶା ପୂରଣ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ଆଜି ହେଉଛି ଶାମ୍ବ ଦଶମୀ। ଗାଁରେ କେମିତି ଶାମ୍ବ ଦଶମୀ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଆସିଛି ମୋ ମାମୁଁଙ୍କ ଘରକୁ। ଦେଖନ୍ତୁ, ସକାଳୁ ସକାଳୁ ଉଠି ମୋ ମାଇଁ 7ଟା ବେଳୁ ପ୍ରଥମେ ସବୁ ପ୍ରକାର ମିଠା ବାଢ଼ିଦେଲେ ସୂର୍ଯ୍ୟ ଦେବତାଙ୍କୁ ଆଉ ଅସୁର ଦେବତାଙ୍କୁ। ଦେଖନ୍ତୁ, ପୂଜା ସରିଲା ପରେ କେମିତି କ୍ରିସ୍ ଖାଇବ ଖାଇବ ହେଉଛି, ମିଠା ଖାଇଦେଲା। ତାପରେ ଯେଉଁ ଚାଉଳରେ ଅରକ ପାଣି କରାଯାଇଥାଏ ନା, ସେ ଅରକ ପାଣି ନେଇକି ସୂର୍ଯ୍ୟ ଦେବତାଙ୍କୁ ନାଁ ଧରିକି ନା ସାତ ଥର ଢାଳନ୍ତି ଜୁହାର ହେଇକି। ପ୍ରଥମେ ପୂଜାର ସାତ ଥର ଢଳାଗଲା, ତାପରେ କ୍ରିସ୍ର ସାତ ଥର ଢଳାଗଲା, ତାପରେ ତପ ଭାଇର, ତାପରେ ମୋର। ମୁଁ ଭିଡ଼ିଓ ସାମ୍ନାକୁ ସିନା ଆସିନାହିଁ, କିନ୍ତୁ ଢଳା ଯାଇଛି। ତାପରେ ଦେଖନ୍ତୁ, ସାନ ମାଇଁ ଏଠି ସବୁ ପ୍ରକାର ପରିବା ଆମ୍ବିଳା ପାଇଁ କାଟିକି ଚୁଲି ଲଗେଇ ବସେଇ ଦେଲେ। ତାପରେ ସେପଟେ ଆମର କ୍ଷୀରି ବି ବସା ଚାଲିଛି, ବଡ଼ ମାଇଁ ବସଉଛନ୍ତି। ଦେଖନ୍ତୁ, ସାନ ମଝିଆ ମାଇଁ ଆମର ପ୍ରଥମେ ତେଲ ପକେଇ ଦେଇ ଫୁଟଣ ପକେଇ ଦେଲେ। ତାପରେ କିଛି ରସୁଣର ପେଷ୍ଟ ପକେଇ ଦେଲେ ଆମ୍ବିଳା ବଘାରିବା ପାଇଁ। ସାନ ମଝିଆ ମାଇଁ ନା ଭାରି ଟେଷ୍ଟି ଆମ୍ବିଳା କରନ୍ତି, ସେଥିପାଇଁ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି କି ତମେ ଆମ୍ବିଳା ବଘାର। ଦେଖନ୍ତୁ, ତାପରେ ଅଦା ପେଷ୍ଟ ପକେଇ ଦେଲେ, ତାପରେ କିଛି କାଶ୍ମୀରୀ ଚିଲ୍ଲି, ତାପରେ କିଛି ଟମାଟୋ ପକେଇ ଘାଣ୍ଟି ଦେଲେ। ଦେଖନ୍ତୁ, ତାପରେ କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଘାଣ୍ଟି ଦେଲେ। ଆମ ଘରେ ନା ଖରାବେଳେ ହିଁ ଆମ୍ବିଳା, କ୍ଷୀରି, ଉଖୁଡ଼ା, ମିଠା ସବୁ ଏକା ସାଙ୍ଗରେ ବଢ଼ାଯାଏ। କିନ୍ତୁ ମୋ ମାମୁଁ ଘରେ ନା ପ୍ରଥମେ ଆଗ ମିଠା ସକାଳୁ 7ଟା ବେଳୁ, 6ଟା ବେଳୁ ବାଢ଼ିବେ ସବୁ ପ୍ରକାର ମିଠା, ତାପରେ ଯାଇକି ଖରାବେଳେ ଆମ୍ବିଳା ଆଉ କ୍ଷୀରି। କାହା କାହା ଘରେ ସକାଳୁ ବାଢ଼ନ୍ତି ଆଉ ଓତାଳେ ବାଢ଼ନ୍ତି, କାହା କାହା ଘରେ କେବଳ ଓତାଳେ ବାଢ଼ନ୍ତି, ନିହାତି କମେଣ୍ଟରେ ଜଣାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦିଆଗଲା। ଆଉ ପରିବା ଦେହକୁ ଯିବ ବୋଲି ବଡ଼ ମାଇଁ ଟିକେ ଚିନି ପକେଇ ଦେଲେ ପରିବାରେ। ତାପରେ ମଝିଆ ମାଇଁ ଦେଖନ୍ତୁ ଢାଳିଦେଲେ ପୁଣି ମସଲା ପାଣିରେ। ତାପରେ ସବୁତକ ମସଲା ନେଇକି ଢଳାଗଲା ଆମ୍ବିଳାରେ। ତାପରେ କିଛି ଧନିଆ ପତ୍ର ପକେଇଦେଲେ। ଧନିଆ ପତ୍ର ପକେଇ ଦେଲା ପରେ ପୁରା ରେଡ଼ି ହେଇଗଲା। ତାପରେ ମୋର ବଡ଼ ମଝିଆ ମାଇଁଙ୍କର ଝିଅ ନା ଜମା ପିଆଜ ରସୁଣ ଆମିଷ ଜମା ଖାଉନାହିଁ, ସେଥିପାଇଁ ତା ପାଇଁ କିଛି ସିଝା ପରିବା ଅଲଗା ନେଇଯାଇଛନ୍ତି କାଢ଼ିକି ବଘାରିବା ପାଇଁ। ଦେଖନ୍ତୁ, ଏପଟେ କ୍ଷୀରି ଯେଉଁ ବସିଥିଲା, ବଡ଼ ମାଇଁ ବନେଇ ସାରିଛନ୍ତି କ୍ଷୀରି। ତାପରେ ଆମ ପୂଜାର ଯେଉଁ ବିନା ପିଆଜ ରସୁଣରେ ବଘରା ଯାଉଛି, ଦେଖନ୍ତୁ, ବଡ଼ ମଝିଆ ମାଇଁ ବଘାରୁଛନ୍ତି। ପ୍ରଥମେ ତେଲ ଫୁଟଣ ଦେଇଦେଲେ, ତାପରେ କିଛି ଭୃସଙ୍ଗା ପତ୍ର, ତାପରେ କିଛି ଟମାଟୋ। ଟମାଟୋ ଦେଲା ପରେ ଘାଣ୍ଟି ଦେଲେ। ଦେଖନ୍ତୁ, ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେଲେ, ତାପରେ କିଛି କାଶ୍ମୀରୀ ଚିଲ୍ଲି ଗୁଣ୍ଡ ଦେଇ ଦେଇକି ଘାଣ୍ଟିଲେ। ଏଇଟା ହେଉଛି ମୋର ପ୍ରଥମ ଥର ମାମୁଁ ଘରେ ସାତ ଘଡ଼ିରେ, ସାତ ଘଡ଼ି, ଶାମ୍ବ ଦଶମୀ, ଯାହା ବି କୁହନ୍ତୁ, ପ୍ରଥମ ଥର। ଏ ହେଉଛନ୍ତି ମୋ ମଝିଆ ମାଇଁ। ଦେଖିଲେ ମୁହଁ ତ? ସବୁବେଳେ ଆମ ଘରେ ହିଁ ମୁଁ ଥାଏ ନା ବାଢ଼ିଲେ, କିନ୍ତୁ ଏଥର ଆମର ବଢ଼ା ଯାଇନାହିଁ, କାହିଁକିନା ମୋ ବଡ଼ ଜେଜେମା ଚାଲି ଯାଇଛନ୍ତି ତ ବର୍ଷିକିଆ ନଗଲା ଯାଏଁ କିଛି ବି ହେଇପାରିବନି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ କିଛି ପକେଇଦେଲେ ଆଉ ଚିନି ବି ପକେଇଦେଲେ। ତାପରେ ଟିକେ ମସଲା ହେଇଗଲା ପରେ ନା, ତାପରେ ଅଳ୍ପ କିଛି ଆମ୍ବିଳା ଆଣିକି ପ୍ରଥମେ ପକେଇକି ଘାଣ୍ଟିବେ। ଦେଖନ୍ତୁ, ପକେଇଦେଲେ। ତାପରେ ଟିକେ ଫୁଟିଗଲା ପରେ ନା, ସେମିତି ଯେଉଁ ହେଟି କରାଗଲା ବଡ଼ ହାଣ୍ଡି ଭିତରେ ନେଇକି କଢ଼ାରେ ଢାଳିଲେ ନା, ସେମିତି ଢଳାଯିବ। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଆଣିକି ପୁଣି ଏଟାରେ ଢାଳିକି ତାକୁ ଗୋଳେଇ ଦେଲେ। ଏବେ ରେଡ଼ି ହେଇଗଲା ଆମ୍ବିଳା। ତାପରେ ସମସ୍ତେ ପଳେଇ ଆସିଲୁ ଆମେ ଖଳାକୁ ପୁଣି ଥରେ ବାଢ଼ିବା ପାଇଁ। ଦେଖନ୍ତୁ, ମାଇଁ ପ୍ରଥମେ କ୍ଷୀରି ଆମ୍ବିଳା କେମିତି ବାଢ଼ି ଦେଉଛନ୍ତି। ପ୍ରଥମେ ଅସୁର ଦେବତା, ତାପରେ ଆମର ସୂର୍ଯ୍ୟ ଦେବତା। ଦେଖନ୍ତୁ, ମାଇଁ, ଭାଉଜ, ଝିଅ ସମସ୍ତେ କଥା ହେଉଛନ୍ତି, ସେ ସୂର୍ଯ୍ୟ ଦେବତାଙ୍କ ବିଷୟରେ କଥା ପକେଇଛନ୍ତି। ତାପରେ କିଛି ନଡ଼ିଆ କଦଳୀ ଭୋଗ ଦେଇଦେଲେ। ତାପରେ ନଡ଼ିଆ ପାଣି ବି ଦେଇଦେଲେ ଠାକୁରଙ୍କ ପାଖରେ। ଦେଇସାରିଲା ପରେ ତାପରେ ପାଣି ବୁଲେଇ ଦେଲେ। ଭୋଗ ହେଇସାରିଲା ପରେ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତି। ତାପରେ ଯାଇକି ସମସ୍ତେ ପାଇବେ, ସେ ପର୍ଯ୍ୟନ୍ତ କେହି ପାଟିରେ ବି ଟିକେ ବି ଦିଅନ୍ତିନି। ଦେଖ, ସମସ୍ତେ ଜୁହାର ହେଇ ପଡ଼ିଲେ। ତାପରେ ପଳେଇ ଆସିଲେ ଏଠିକି ଆମର କ'ଣ ଅରଖ ପାଣି, ଯେଉଁ ସକାଳୁ କିଛି ବଞ୍ଚି ଯାଇଥିଲା, ପୁଣି ଅରଖ ପାଣି ଦେବା ପାଇଁ। କ୍ରିସ୍ର ଆଉ ଥରେ ଅରଖ ପାଣି ଦେଇକି ଜୁହାର ହେଇ ପଡ଼ିଲେ ସାତ ଥର ଭାଉଜ। ତାପରେ ସକାଳେ ମାଉ ନଥିଲା, ତା ପାଇଁ ବି କିଛି ଅରଖ ପାଣି ରଖାଯାଇଥିଲା। ତାର ବି ସାତ ଥର ମୁଣ୍ଡରେ ଦେଇକି ଜୁହାର ହେଇ ପଡ଼ିଲେ। ତାପରେ ସୀମା ଭାଉଜ, ତାପରେ କବିତା ଭାଉଜ, ଦୁଇ ଜଣଙ୍କର ଦେଇଦେଲେ ଅରଖ ପାଣି। ତାପରେ ଦେଖନ୍ତୁ, ତିନି ମାଇଁ ମାମୁଁ ଝିଅ ବସିକି ଖାଉଛନ୍ତି କ୍ଷୀରି, ଆମ୍ବିଳା, ଡାଲମା, ଭଜା ଆଉ ଫୁଲକୋବି ତରକାରୀ। ସମସ୍ତେ ଖାଇକି କହୁଛନ୍ତି ପୁରା ଟେଷ୍ଟି ହେଇଛି। ଦେଖନ୍ତୁ, ମାଉ କେମିତି କହୁଛି ପୁରା ଟେଷ୍ଟି ହେଇଛି। ତାପରେ ସେପଟେ ନା ସବୁ ଆମ୍ବିଳା କ୍ଷୀରି ହେଇସାରିଲା ପରେ ନା ଅଲଗା ସାହିରୁ ଲୋକ ଆସନ୍ତି ସବୁ ନେବା ପାଇଁ। ଦେଖନ୍ତୁ, ପ୍ରଥମେ ମାଇଁ ଆମ୍ବିଳ ବାଢ଼ି ଦେଉଛନ୍ତି, ତାପରେ କ୍ଷୀରି ବି ବାଢ଼ି ଦେଲେ। ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ତିନି ଜଣ ବାହାରି ଗଲୁ, ଦୁଇ ମାମୁଁଙ୍କ ଝିଅ ଆଉ ମୁଁ ବାହାରି ପଡ଼ିଲୁ ପାଖ ରିଲେଟିଭ୍ ଘରକୁ ଆମ୍ବିଳା ଆଉ କ୍ଷୀରି ଦେବା ପାଇଁ। ଦେଇକି ଆମେ ଦେଖନ୍ତୁ ରିଟର୍ନ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ